ନା ସାଙ୍ଗମାନେ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ ଭିଡିଓକୁ। ଚାଲନ୍ତୁ ଦେଖିବା ଆଜି କଣ ଆମର ବନା ହଉଛି। ପାଖାପାଖି ରାତି ହେଲାଣି, ଆସିକି 9ଟା ପାଖାପାଖି। ଦେଖି ଦିଅନ୍ତୁ ଟିକେ, ପାଖାପାଖି 9ଟା ହେଲାଣି। ଏପର୍ଯ୍ୟନ୍ତ ଆମର ଡିନର ବନା ହେଇନି। ଡିନର କଣ ବନା ହବ ହଜବେଣ୍ଡ ବି କହିନାହାନ୍ତି, କି ମୁଁ ବି ପଚାରିନି ତାଙ୍କୁ, କାହିଁକି ନା ବହୁତ ଦିନ ହେଲା ସେ ମତେ କହିଲେଣି ଆଳୁ ପରଟା ବନେଇବା ପାଇଁ। ମୁଁ ବନେଇ ପାରୁନଥିଲି। ଆଜି ତାଙ୍କୁ ସରପ୍ରାଇଜ ଦେବା ପାଇଁ ମୁଁ ଆଳୁ ପରଟା ବନେଇବି। ସେଟା ପୁଣି ବହୁତ କମ ତେଲ ମସଲାରେ, କାହିଁକି ନା ତାଙ୍କ ପେଟ 2 ଦିନ ହେଲା ଭଲ ନାହିଁ। କମ ତେଲ ମସଲାରେ ଆଳୁ ପରଟା ବନେଇବି। ଚାଲନ୍ତୁ ଦେଖନ୍ତୁ, ଆଳୁ ସିଝେଇକି ଅଲରେଡି ରଖା ହେଇଛି। ଏପଟେ ପିଆଜ କାଟିଛି, ଭୃଷଙ୍ଗ ପତ୍ର ରଖିଦେଇଛି, ରସୁଣ କାଟିକି ରଖିଛି, ଆଉ ଅଟା ବି ଦଳାଇକି ରଖିଛି। କୌଣସି ଛେଚା ମସଲା କିମ୍ବା ଗୁଣ୍ଡ ମସଲା ଦେବିନି, ପୁରା ସିମ୍ପୁଲରେ ବନେଇବା ପାଇଁ ଭାବୁଛି। ଚାଲନ୍ତୁ ବନେଇବା। ଚାଲନ୍ତୁ ଦେଖିବା, ଦେଖିକି ସରପ୍ରାଇଜ କଣ କହୁଛନ୍ତି, କଣ ରିଭ୍ୟୁ ଦଉଛନ୍ତି। ଆସ ଖାଇବା, ଆସ।
ଆଳୁ ପରଟା। ଆଳୁ ପରଟା। ହଁ ବହୁତ ଦିନ ହେଲା କହିଲଣି ନା ବନା ହେଇନଥିଲା। ଆଜି ବନଉଛ? ହଁ ସେଇ ଖୁସିରେ କେମିତି ଲାଗୁଛି? ଟେଷ୍ଟ ଲାଗୁଛି ନା? ଖାଇଛି। ହଜବେଣ୍ଡ ତ ଆଳୁ ପରଟା ଦେଖିକି ବହୁତ ଖୁସି ହେଇଗଲେ, ଖାଇକି ମଧ୍ୟ ବହୁତ ଭଲ ହେଇଛି ବୋଲି କହିଲେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।